जाने ना ମୁଁ କିଏ ବୋଲି। ଜାଣେ ନା ମୁଁ କାହିଁକି ଆସିଛି ଏଠିକି, ହେଲେ ଜାଣିଛି ଏତିକି, ଅଟେ ମୁଁ ଶୁଦ୍ଧ ସନାତନୀ, ସ୍ୱାଭିମାନୀ ହିନ୍ଦୁସ୍ତାନୀ। ଖାଣ୍ଟି ଓଡ଼ିଆ ପୁଅ। ଓଡ଼ିଆ ଟୋକା, ଓଡ଼ିଆ ମାଟିର ସନ୍ତାନ ମୁଁ, ଯେଉଁଠାରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆବିର୍ଭାବ। ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ବାଲିକଣା ଗୋଟେ ଗୋଟେ ଶାଳଗ୍ରାମ ସଦୃଶ, ଯାହାର ଚରଣ ଧୋଇ ନିଏ ଏଇ ମହୋଦଧି ଉତ୍କଳ ମା'ର ସନ୍ତାନ। ଓଡ଼ିଆ ମୋ ଭାଷା, ଓଡ଼ିଶା ମୋ ଜନ୍ମଭୂମି।